ଗୋଟିଏ ବର୍ଷର ଅପେକ୍ଷା ପରେ ଆଜିଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ସଂସ୍କୃତି, ପରମ୍ପରା ଓ ନୌବାଣିଜ୍ୟର ଗାଥାକୁ ମନେ ପକାଇ ଆଜିଠାରୁ ଆରମ୍ଭ ବାଲିଯାତ୍ରା। ତେବେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସାଇବା ପାଇଁ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜିର ଦିନରେ ସାଧବ ପୁଅମାନେ ବିଦେଶରୁ ବାଣିଜ୍ୟ କରି ନିଜ ମାଟିରେ ପହଞ୍ଚିଥିଲେ। ଏହି ନୌବାଣିଜ୍ୟର ପରମ୍ପରାକୁ ମନେ ପକାଇବା ପାଇଁ ଦୀର୍ଘ ବର୍ଷ ଧରି ମହାନଦୀ କୂଳରେ ତୈଳ ସମାଜ ପକ୍ଷରୁ ବୋଇତ ବନ୍ଦନ କାର୍ଯ୍ୟକ୍ରମ କରାଯାଉଛି। ସାଧବ ପୁଅମାନେ ଇଣ୍ଡୋନେସିଆର ଜାଭା ସୁମିତ୍ରାକୁ ଯାଉଛନ୍ତି। ତାଙ୍କର ପରିବାର ଲୋକେ ତାଙ୍କୁ ବନ୍ଦାପନା କରୁଥିବାର ଏକ ପ୍ରତୀକାତ୍ମକ ଚିତ୍ର କଟକରେ ପାଳନ କରାଯାଇଛି। ଯେ ଚଳିତ ବର୍ଷ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଆମେ କରୁଛୁ। ଆମର ଯେଉଁ ସାଧବ ସାଧବାଣୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟାରେ ଚୟନ କରିଛୁ। ବିଦେଶରୁ ମଧ୍ୟ ଅତିଥିମାନେ ଆସିଛନ୍ତି, ସୁଦୂର କୁଏତରୁ ଅତିଥି ଆସିଛନ୍ତି ଏବଂ ବାଲିଦ୍ୱୀପରେ ଯିଏ ପ୍ରଥମ ବାଲିଯାତ୍ରା କରିଥିଲେ ତାଙ୍କୁ ମଧ୍ୟ ଆମେ ଅତିଥି କରି ଡାକିଛୁ। ଆଜି ବୋଇତ ବନ୍ଦାଣ ଉତ୍ସବ ହେଉଛି ଗୋଟେ ତୈଳ ସମାଜର ଭିତ୍ତିଭୂମି, ସେମାନେ ହିଁ ଏହାର ଆଧାର ଥିଲେ ଆଉ ସେମାନଙ୍କର ଏ କାର୍ଯ୍ୟକ୍ରମ ଆମକୁ ପ୍ରେରଣା ଦେବ, ତାଙ୍କର ଅଂଶଗ୍ରହଣ ଆମକୁ ପ୍ରେରଣା ଦେବ, ଓଡ଼ିଶାର ଇତିହାସକୁ ମନେ ପକାଇବ ଆଉ ହଜାର ବର୍ଷର ଗାଥାକୁ ବହନ କରି ଆମେ ଆଗକୁ ଯିବା। ବାଲିଯାତ୍ରା ହେଉଛି ସମସ୍ତଙ୍କର ଏବଂ ଇଏ ଏକ ପୁରାତନ ପରମ୍ପରା ଚାଲିଆସିଛି। ପ୍ରତି ବର୍ଷ ପୃଥିବୀ ଡେଭଲପମେଣ୍ଟ ସହିତ ଏହାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ଏକ ସ୍ୱାଭାବିକ ପରିସ୍ଥିତିରେ ଏସବୁ କାର୍ଯ୍ୟକ୍ରମ ହେବା ଉଚିତ ଏବଂ ଡେଭଲପମେଣ୍ଟ ହେବ ମଧ୍ୟ। ସେପଟେ ଆଠ ଦିନ ଧରି ହେବାକୁ ଥିବା ଐତିହାସିକ ବାଲିଯାତ୍ରାକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ, 200ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର, 6 ଆଣ୍ଟି ଟେରରିଷ୍ଟ ମୋର୍ଚ୍ଚା, 25 ଏଡ୍‌ପୋଷ୍ଟ ସହ ଲାଗିବ 6 ୱାଚ୍ ଟାୱାର। ଭିଡ଼ ସମୟରେ ଚୋରି ରୋକିବା ପାଇଁ 100 ସିସିଟିଭି କ୍ୟାମେରା, ସାଧା ପୋଷାକ ଧରି ପୋଲିସ ମଧ୍ୟ ମୁତୟନ ରହିବେ। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା, ନିଖୋଜ ଛୋଟ ପିଲାଙ୍କ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ବରିଷ୍ଠ ନାଗରିକଙ୍କୁ ସହଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଅଧିକ ଭିଡ଼ ଦିନେ ଛୋଟ ଛୁଆ ଓ ବରିଷ୍ଠ ଲୋକଙ୍କୁ ନ ଆଣିବା ପାଇଁ କଟକ ଡିସିପିଙ୍କ ନିବେଦନ। ଛୋଟ ଛୁଆଙ୍କୁ ବାଲିଯାତ୍ରା ଆଣିବା ସମୟରେ ସେମାନଙ୍କ ପକେଟରେ ଘର ଲୋକଙ୍କ ମୋବାଇଲ ନମ୍ବର ଲେଖିକି ଦେବା ପାଇଁ କଟକ ଡିସିପି ଅନୁରୋଧ କରିଛନ୍ତି। ଟୋଟାଲ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି 60 ପ୍ଲାଟୁନ, ମୋର ଦେନ୍ 100 ସିସିଟିଭି କ୍ୟାମେରା ସମଗ୍ର ପଡ଼ିଆରେ ସର୍ଭେଲାନ୍ସ ରଖାହୋଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯଦି ନେଇକି ଆସୁଛନ୍ତି ଅଭିଭାବକମାନେ, ତାଙ୍କ ପକେଟରେ ନିଶ୍ଚିତ ଭାବରେ ନିଜର ଠିକଣା ଏବଂ ଫୋନ୍ ନମ୍ବର ଲେଖିକି ଗୋଟେ ଚିଟ୍ ହିସାବରେ ରଖିଦିଅନ୍ତୁ। ଯଦି କିଏ ତାଙ୍କଠାରୁ ଅଲଗା ହୋଇଯାଉଛି ତାହେଲେ ଆମେ ସେଇ ଆମକୁ ସୁବିଧା ହେବ ତାଙ୍କ ଅଭିଭାବକ ସହିତ ଯୋଗାଯୋଗ କରିବା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।